ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ଼କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଜି ଜାଣିବା ଓଡ଼ିଆ ରଚନା ଜଙ୍ଗଲ ସଂରକ୍ଷଣ ବିଷୟରେ। ଉପକ୍ରମ: ଏକ ଘନ ଜଙ୍ଗଲ ଗୋଟିଏ ଛତ୍ରିକା ସଦୃଶ। ଗୋଟିଏ ଛତ୍ରିକା ଯେପରି ଆମକୁ ଟାଣ ଖରା ଏବଂ ପ୍ରବଳ ବର୍ଷାରୁ ରକ୍ଷା କରିଥାଏ, ଠିକ୍ ସେହିପରି ଘନ ଅରଣ୍ୟ ଆମକୁ ସାହାଯ୍ୟ କରିଥାଏ। ବୃକ୍ଷ ଆମକୁ ଛାଇ ଯୋଗାଇଥାଏ ଏବଂ ମୃତ୍ତିକା ସଂରକ୍ଷଣ କରେ। ଜଙ୍ଗଲ ତାପମାତ୍ରାକୁ କମାଇ ଦେଇଥାଏ ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣରୁ ରକ୍ଷା କରେ। ବାୟୁ ପ୍ରଦୂଷଣରୁ ଜଙ୍ଗଲ ରକ୍ଷା କରିଥାଏ। ତେଣୁ ଜଙ୍ଗଲ ସଂରକ୍ଷଣ ନିହାତି ଦରକାର। ଜଙ୍ଗଲ ସଂରକ୍ଷଣର ବିଭିନ୍ନ ଉପାୟ: ସଂରକ୍ଷଣ ହେଉଛି ଏକ ଶବ୍ଦ, ଯାହାଦ୍ୱାରା ପ୍ରକୃତିର ସୁରକ୍ଷା କରିପାରିବା। ସୁରକ୍ଷାର ଅର୍ଥ କେବଳ ଏହା ନୁହେଁ କି ଏହାର ବ୍ୟବହାର ନ କରିବା। ତାହାର ଅର୍ଥ ହେଉଛି ଏକ ଠିକ୍ ଉପାୟରେ ଏହାର ବ୍ୟବହାର କରିବା। ଜଙ୍ଗଲ ସଂରକ୍ଷଣ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯିବା ଦରକାର। ଜଙ୍ଗଲ ସଂରକ୍ଷଣ ପାଇଁ ଜଙ୍ଗଲକୁ ବିଭିନ୍ନ ଅମାନବିକ ଲୋକଙ୍କୁ ପ୍ରବେଶ କରିବା ପାଇଁ ଦେବା ନାହିଁ। ସେମାନଙ୍କୁ ଜଙ୍ଗଲର ଉପକାରିତା ବିଷୟରେ ଭଲ ଭାବେ ବୁଝାଇବା ନିହାତି ଦରକାର। ରାସ୍ତାଘାଟରେ ବୃକ୍ଷରୋପଣ କରିବା ଦରକାର। ଜଙ୍ଗଲରୁ ଗଛ କାଟିବା ନାହିଁ। ଆମେ ଜଙ୍ଗଲର ସୁରକ୍ଷା କରି ପର ପିଢ଼ି ପାଇଁ ସାଇତି ରଖିବା ଦରକାର। ଜଙ୍ଗଲର ସଂରକ୍ଷଣ ପାଇଁ ମୁଖ୍ୟତଃ ଦୁଇଟି ଉପାୟ ଅବଲମ୍ବନ କରିବା ଦରକାର: ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲ ସମ୍ପଦର ଅଯଥା ଖର୍ଚ୍ଚ ନ କରି ତା'ର ଯତ୍ନ ନେବା। ଜଙ୍ଗଲରେ ଅଧିକ ପରିମାଣରେ ଗୋଚର ବ୍ୟବସ୍ଥା କରିବା ନାହିଁ। ସରକାର ଜଙ୍ଗଲର ଫ୍ଲୋରା ଏବଂ ଫନା ପାଇଁ 1980 ମସିହାରେ ଏକ ଆଇନ ପ୍ରଣୟନ କରିଥିଲେ। ଏହାର ସଂରକ୍ଷଣ ପାଇଁ ଜଙ୍ଗଲକୁ ଆବଦ୍ଧ କରି ତା' ଚାରିପାଖରେ ବାଡ଼ ଦେବା ଦରକାର। ଜଙ୍ଗଲରେ ଜଗୁଆଳି ଦରକାର। ଆମ ଦେଶରେ ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାକୁ ଲାଗୁଛି। ତେଣୁ ଏହାର ସୁରକ୍ଷା କରିବା ଅପରିହାର୍ଯ୍ୟ। ଆଜିକାଲି ଯେମିତି ଜଙ୍ଗଲ ହ୍ରାସ ପାଉଛି, ଯଦି ସେପରି ହୁଏ, ତେବେ ଦିନ ଆସିବ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ଓ ଆମ ଉତ୍ତରାଧିକାରୀମାନେ ତିଷ୍ଠି ପାରିବେ ନାହିଁ। ବିଭିନ୍ନ ସଂରକ୍ଷଣ ନ ହେଲେ କି କି ଅସୁବିଧା ହେବ? ଜଙ୍ଗଲ ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାଏ। ପ୍ରଥମତଃ ଏହା ବର୍ଷା କରିବାରେ ସାହାଯ୍ୟ କରେ। ଏହା ଆମକୁ ଖାଦ୍ୟ ଦିଏ, ବଞ୍ଚିବା ପାଇଁ ଜଳ ଦିଏ। ଜଙ୍ଗଲର କାଠରେ ଆମେ ବାସସ୍ଥାନ ନିର୍ମାଣ କରିଥାଉ। ଜଙ୍ଗଲରୁ ଅମ୍ଳଜାନ ମିଳିଥାଏ, ଯାହାଦ୍ୱାରା ଆମ ଶ୍ୱାସକ୍ରିୟା ହୋଇଥାଏ। ଜଙ୍ଗଲ ସଂରକ୍ଷଣ ନ କଲେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ଅମ୍ଳଜାନ ଇତ୍ୟାଦି ମିଳିବା କଷ୍ଟକର ହୋଇପାରେ। ବିଭିନ୍ନ ଯାନବାହନରୁ ଧୂଆଁ, କଳକାରଖାନାରୁ ଧୂଆଁ ଇତ୍ୟାଦି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଆମର ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, ଆମର ଶ୍ୱାସକ୍ରିୟାର ବାଧାପ୍ରାପ୍ତ ହୋଇଥାଏ। ଏହିସବୁ ଦୂଷିତ ଗ୍ୟାସକୁ କେବଳ ଜଙ୍ଗଲ ହିଁ ଶୋଷଣ କରି ବାୟୁମଣ୍ଡଳକୁ ପ୍ରଦୂଷଣମୁକ୍ତ କରାଇଥାଏ। ବିଭିନ୍ନ କାରଣରୁ ମୃତ୍ତିକା କ୍ଷୟ ହୋଇଯାଇଥାଏ, ମାତ୍ର ଜଙ୍ଗଲ ହିଁ ମୃତ୍ତିକା କ୍ଷୟରୁ ରକ୍ଷା କରିଥାଏ। ତେଣୁ ଜଙ୍ଗଲର ସଂରକ୍ଷଣ ନ କଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯାଇଥାଏ ଏବଂ ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟ ହେଲେ ଆମର ଚାଷ କାର୍ଯ୍ୟ ହୋଇପାରିବ ନାହିଁ, ଯାହାଫଳରେ ଆମ ଦେଶରେ ଶସ୍ୟ ଉତ୍ପାଦନର ପରିମାଣ ହ୍ରାସ ପାଇବ। ଜଙ୍ଗଲ ନଥିଲେ ପ୍ରବଳ ସୂର୍ଯ୍ୟତାପ ହେବ। ସୂର୍ଯ୍ୟଙ୍କର କିରଣରେ ବିଭିନ୍ନ ବିଷାକ୍ତ ଗ୍ୟାସ୍ ଆମର ବିଭିନ୍ନ ରୋଗ ସୃଷ୍ଟି କରିବ। ଯେପରିକି ଅତିବାଇଗଣୀ ରଶ୍ମି ଫଳରେ ଚର୍ମ କର୍କଟ ରୋଗ ହେବ। ଜଙ୍ଗଲ ନଥିଲେ ବର୍ଷା ହେବ ନାହିଁ ଏବଂ ସମସ୍ତ ଜୀବ ଜଳାଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ଜଳଚର ପ୍ରାଣୀ ଯଥା ମାଛ, କଙ୍କଡ଼ା, କୁମ୍ଭୀର, ଗେଣ୍ଡା ଇତ୍ୟାଦି ମୃତ୍ୟୁବରଣ କରିବେ। ଜଙ୍ଗଲ ନଥିଲେ ପଶୁପକ୍ଷୀମାନଙ୍କ ଜୀବନ ବିପଦରେ ପଡ଼ିବ। ଶେଷ କଥା, ଜଙ୍ଗଲ ହିଁ ଆମର ଜୀବନ। ତାହାର ବିନା ଆମର ଜୀବନ ନିର୍ବାହ କରିବା ସମ୍ଭବପର ହୋଇନଥାଏ। ତେଣୁ ଜଙ୍ଗଲର ସୁରକ୍ଷା ନିହାତି ଦରକାର। ଆମେ ଜଙ୍ଗଲର ସୁରକ୍ଷା ଦିଗରେ ବିଭିନ୍ନ ପଦକ୍ଷେପ ନେବା ଦରକାର। ବୃକ୍ଷଲତା ଆମର ବନ୍ଧୁ, ଏ କଥା ଭୁଲି ନଯିବା ଦରକାର। ଆମେ ଜଙ୍ଗଲର ସୁରକ୍ଷା ପାଇଁ ବ୍ୟକ୍ତିଗତ ସ୍ତରରେ ବିଭିନ୍ନ ପଦକ୍ଷେପ ନେବା ଅପରିହାର୍ଯ୍ୟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରହିଲି, ନମସ୍କାର।